ନବୀନଙ୍କ 22 ବର୍ଷର ଶାସନ ଓଡ଼ିଶା ଚାଷୀଙ୍କ ପାଇଁ କଳଙ୍କିତ ଶାସନ ଇତିହାସ କାହାଣୀ। ଏ 22 ବର୍ଷରେ ଭାଗେ ସରକାରୀ ଚାକିରିଆ ଦୁଧ ମଉରେ ଭାସୁଛନ୍ତି, ସବୁ ଶିଳ୍ପପତି ଓଡ଼ିଶାକୁ ଲୁଟୁଛନ୍ତି। ଖଣି ପାଣି କୋଇଲା ବକ୍ସାରୀ କ୍ରୋମ ନଈ ବାଲି କ୍ରସର ନାଲିଗଡ଼ି ମୋହରମ ଆକୁ ଖାଇକି ବିଜେଡି ନେତା ଟିଙ୍କ ଭଳିଆ ଫୁଲୁଛନ୍ତି। ସେହି ପଇସାରେ ଜନମତକୁ ବିଭ୍ରାନ୍ତ କରୁଛନ୍ତି, ଭୋଟ କିଣୁଛନ୍ତି। ଭୋଟ କିଣିବାରେ ଓଡ଼ିଶାରେ ନୁହଁ, ଭାରତବର୍ଷରେ ନବୀନ ପଟ୍ଟନାୟକ ମାହିରି ହୋଇଛନ୍ତି। ନବୀନ ପଟ୍ଟନାୟକ ଗୋଟେ କଥାରେ ମେଡାଲ ପାଇବେ, ସେ ନିର୍ବାଚନ ଜିତିପାରନ୍ତି। ସେ ନବୀନ ନିଜକୁ ଏକ ନମ୍ବର କହୁଛନ୍ତି। କେସିଆର ଜଗନ ନୀତିଶ କେଜରିୱାଲ ନବୀନ ପଟ୍ଟନାୟକ ଶିକ୍ଷାରେ ସ୍ୱାସ୍ଥ୍ୟରେ ନିଶାମୁକ୍ତିରେ କୃଷିରେ କେଉଁ କ୍ଷେତ୍ରରେ କେଉଁ ମୁଖ୍ୟମନ୍ତ୍ରୀ ଆଗରେ ଅଛନ୍ତି ତାଙ୍କ କର୍ମୀ ପରିସଂଖ୍ୟାନ କରନ୍ତୁ। ଆମର ବଡ଼ ହିସାବ ହେଉଛି ଆମ ଓଡ଼ିଶା ରାଜ୍ୟମାନଙ୍କରେ ଯେଉଁ ସାହାଯ୍ୟ ଅଜାଡ଼ି ଦିଆହେଉଛି ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ମୁଁ ଯୋଡ଼ାଏ କଥା ରେଗୁଲାର ହାମରେଜ କରୁଛି ଆପଣ ମାଧ୍ୟମରେ। ଛତିଶଗଡ଼ରେ ଧାନ କୁଇଣ୍ଟାଲ 2600 ଟଙ୍କା, ଆନ୍ଧ୍ରରେ ଭତ୍ତା 2500 ଟଙ୍କା, ନବୀନ ପଟ୍ଟନାୟକ 500 ଟଙ୍କା ଦେଇ ଗରିବ ବୁଢ଼ାବୁଢ଼ୀ ମୋର ହସ ଛଡ଼ିଛନ୍ତି। କିନ୍ତୁ ତାଙ୍କର ଯେଉଁ ପାରିଷଦ ବର୍ଗ ଟିକେ ରଖିବାକୁ ଚାହିଁବି, ଆପଣ ଦେଖୁଥିବେ ନଦୀବନ୍ଧ ପାଖରେ ହେକ୍ଟର ହେକ୍ଟର ଜମି ଚାଷ ପଡ଼ିଆ ପଡ଼ିଆ ପଡ଼ିଛି, ଜମି ପଡ଼ିଆ ପଡ଼ିଛି, କିନ୍ତୁ ଶାସକ ଦଳ ଏଠି ଭୋଟ ଗୋଟାଉଛି। ଖାଲି ନଦୀବନ୍ଧ ନୁହଁ, ଧାମନ ଗୋପବନ୍ଧୁ କହିଲେ ବଢ଼ି ମରୁଡ଼ି ଓଡ଼ିଶାର ସବୁଠୁ ବଡ଼ ଦୁଃଖ। ଧାମନଗରରେ ବନ୍ୟାର ସ୍ଥାୟୀ ପ୍ରତିକାର ହେଇନାହିଁ। ମୁଁ ଆଜ୍ଞା ଅଧିକାଂଶ ପଞ୍ଚାୟତ ବୁଲିଲିଣି, ହଜାର ହଜାର ହେକ୍ଟର ଜମି ଆଜ୍ଞା ଖରି ପାଟ ହେଇଛି, ଗୁଣ୍ଠିଆ ଜମି ଚାଷ ହୋଇନି, ଚାଷ ଉଜୁଡ଼ୁଛି, ଚାକିରି ଉଜୁଡ଼ୁଛି। ଓଡ଼ିଶା ରାଜ୍ୟର ବଣିଜ ବାହାର ଲୋକ ହାତରେ ଅଛି, ଆ ବିରୁଦ୍ଧରେ ତମାମ ରାଜ୍ୟରେ ନୁହଁ, ଧାମନଗରରୁ ମୁଦ୍ଦା ଆରମ୍ଭ ହେଲା। ଧାମନଗରରେ ନବୀନ ବନାମ ନବନିର୍ମାଣ, ନବୀନ ବନେ ଯେଉଁ ବାହାଦୁରୀ ମାରିଥିଲେ, ମୋ ପଛରେ 4.5 କୋଟି ଓଡ଼ିଆଙ୍କ ସମର୍ଥନ ଅଛି। ତାଙ୍କ ଅହଙ୍କାର ତାଙ୍କ ଆସ୍ପାଳନକୁ ଭାଙ୍ଗିବୁ, ଘରେ ଘରେ ବୁଢ଼ାବୁଢ଼ୀ ଲୋକଙ୍କୁ ବୁଝେ, ମାଉସୀ 500 ଟଙ୍କା ଭତ୍ତା ତୁ ପାଉଛୁ ଆନ୍ଧ୍ରରେ ଓଡ଼ିଆର ଭତ୍ତା, ତୋ ଲାଭ ହୋଇଛି ନା ଲସ୍ ହୋଇଛି? ଦିଲ୍ଲୀରେ ବେକାରୀ ଭତ୍ତା ମିଳୁଛି, ଓଡ଼ିଶାରେ କେତେ ଲୋକ ବେକାରୀ ଭତ୍ତା ପାଇଛନ୍ତି? ଦିଲ୍ଲୀରେ ହେକ୍ଟର ପିଛା 50,000 କ୍ଷତିପୂରଣ, ଓଡ଼ିଶାରେ 6,800 ଟଙ୍କା। ଆମେ ସବୁ କଥାକୁ ଟିଟ୍ ବିଟ୍ ଭତ୍ତା କାଳିଆ ଆଜ୍ଞା ଜଗନ୍ନାଥଙ୍କ ନାଁରେ ବିଜୁ ପଟ୍ଟନାୟକ ପୁଅ ଏଡ଼େ ବଡ଼ କାମ କଲେ, ଏ 12,500 ଟଙ୍କା କାଳିଆ 4,000 ହୋଇଗଲା। ଆମେ କହୁଛୁ ନବୀନ ପଟ୍ଟନାୟକ ଯେମିତି 12,500କୁ 4,000 କରିଦେଲେ, ତାଙ୍କ ଭୋଟ୍ଟାକୁ 1/4 କରିଦିଅ, 4 ଭାଗରୁ ଭାଗେ କମେଇ ଦିଅ। ଥରେ ନବୀନ ପଟ୍ଟନାୟକ ନିର୍ବାଚନ ହାରିଲେ, ନିର୍ବାଚନରେ ଭୋଟ୍ କି ଚୋଟ ଲାଗିଲେ ସେ ହାରିବେ। ଗୋଟିଏ ମନ୍ତ୍ର ବୁଝାଉଛୁ, ଗରିବ ଲୋକ ହାତରେ ଭୋଟ୍ ହେଉଛି ବ୍ରହ୍ମାସ୍ତ୍ର, ଠିକଣା ସମୟରେ ବ୍ରହ୍ମାସ୍ତ୍ର ଇସ୍ତେମାଲ କର, ଭୋଟ୍ ପଛେ ପାଣିରେ ପକାଅ, ଭୋଟ୍ ପଛେ ନୋଟାକୁ ଦିଅ, ନୋଟ୍ ନବୀନ, ଚୀନର ଦୁଃଖ ହୋୟାଙ୍ଗ, ଓଡ଼ିଶାର ଦୁଃଖ ନବୀନ ପଟ୍ଟନାୟକ। ଟାର୍ଗେଟ୍ କ'ଣ ଯେ ବିଜେଡ଼ିକୁ ଭୋଟ୍ ଦେବେନି ନା ଯାହାକୁ ଦେଲେ ଚଳିବ? ଆମର ସେ କଥା, ଆମେ ନବୀନ ହାରିବା ଦରକାର, ଆମେ କହୁଛୁ ନବୀନ କି ନୋ ଟୁ ନବୀନ, ନୋ ଟୁ ନବୀନ, କିଏ ନିର୍ବାଚନ? ନବୀନ ପଟ୍ଟନାୟକ ଉପନିର୍ବାଚନ ହାରିବା ଦରକାର। ଏଇଥିପାଇଁ କେତେ ବୟସ୍କ ଲୋକ, ଗରିବ ବୁଢ଼ାବୁଢ଼ୀ, ଚାଷୀ ସହ ଚଷା ଚାଷୁଣୀ ସମସ୍ତେ ଏକାଠିଛନ୍ତି। ନବୀନ ପଟ୍ଟନାୟକ ନିର୍ବାଚନ ହାରିବେ ଏବଂ ସାରା ଓଡ଼ିଶାରେ ପ୍ରଚାର ଯିବ, ଚାଷୀମାନେ ଛତିଶଗଡ଼ରେ ହରାଇଥିଲୁ, ଦିଲ୍ଲୀରେ ମଧ୍ୟ ସେ ଅବସ୍ଥା ହୋଇଥିଲା, ଓଡ଼ିଶାରେ ନୂଆ ପରୀକ୍ଷା ହେଉଛି, ଚାଷୀଙ୍କ ଜନମତ ପ୍ରଭାବରେ ଉଦାହରଣ ସୃଷ୍ଟି ହେବ। ଓଡ଼ିଶାର ଚାଷୀମାନେ ଧାମନରେ ଓଲଟ ପାଲଟ କଲେ, ନବୀନଙ୍କ ମୁହଁରେ କାଳି ବୋଳିଲେ।